Hello friends, welcome back to my channel. ଆଜିର ଏହି ଭିଡ଼ିଓରେ ଜାଣିବା ବର୍ତ୍ତମାନ ଓଡ଼ିଶାରୁ ଆସିଥିବା ଦୁଇଟି ବଡ଼ ଖବର ଉପରେ। ପ୍ରଥମଟି ଶିକ୍ଷାକୁ ନୂଆ ମୁହଁ ଦେବା ପାଇଁ ଏବଂ ଅନ୍ୟଟି ଧାର୍ମିକ ପର୍ଯ୍ୟଟନକୁ ବୃଦ୍ଧି କରିବା ପାଇଁ। ତେବେ ଆସନ୍ତୁ ଜାଣିବା ଏହି ଦୁଇଟି ଖବର କ'ଣ। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନା। ଏହି ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ରହିବ, ଯେଉଁଥିରେ କି ସ୍ମାର୍ଟ କ୍ଲାସରୁମ୍ ଇନକ୍ଲୁଡ଼ ଅଛି। ଏଥିପାଇଁ ଓଡ଼ିଶା ସରକାର 12,000 କୋଟି ଟଙ୍କାର ବ୍ୟୟ ଅନୁମୋଦନ କରିଛନ୍ତି। ଏହି ଅର୍ଥରେ 2200ଟି ଆଦର୍ଶ ବିଦ୍ୟାଳୟ ତିଆରି ହେବ, ଯାହାକି 2025 ଶେଷ ସୁଦ୍ଧା ଆରମ୍ଭ ହୋଇ 2027 ଶେଷ ସୁଦ୍ଧା ଶେଷ ହେବାର ଅନୁମାନ କରାଯାଉଛି। ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରିସି ଉପରେ ବିଶେଷ ଧ୍ୟାନ ରହିବ, ଯାହା ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ଓ ଶିକ୍ଷାଗତ କ୍ଷେତ୍ରରେ ଶକ୍ତିଶାଳୀ କରିବ। ଏହି ପ୍ରୋଜେକ୍ଟରେ ପ୍ରତିଟି ସ୍କୁଲର ଖର୍ଚ୍ଚ ପ୍ରାୟ 5 କୋଟି ଟଙ୍କା ହେବାର ଆକଳନ କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେବଳ ଯୋଜନାକୁ ଘୋଷଣା କରିନଥିଲେ, ସେ ପୂର୍ବତନ ବିଜେଡ଼ି ସରକାରଙ୍କୁ ଟାର୍ଗେଟ କରି କହିଥିଲେ, 24 ବର୍ଷରେ ରାଜ୍ୟର ଶିକ୍ଷା କ୍ଷେତ୍ର ଧ୍ୱସ୍ତ ହୋଇଗଲାଣି। କେବଳ 5ଟି ପରିବର୍ତ୍ତନ ମାନେ ଭଙ୍ଗା ୱାଲ୍କୁ ରଙ୍ଗ ଦେବା ନୁହେଁ, ନୂଆ ଯୋଜନା କରି ଶିକ୍ଷାର ଅଗ୍ରସର କରିବା ନିତାନ୍ତ ଆବଶ୍ୟକ। ଧାର୍ମିକ ପର୍ଯ୍ୟଟନକୁ ବୃଦ୍ଧି କରିବା ପାଇଁ ମା ତାରିଣୀ ମନ୍ଦିର ପ୍ରକଳ୍ପ ଅନୁମୋଦନ କରାଯାଇଛି। ଏଥିପାଇଁ କ୍ୟାବିନେଟ୍ କେନ୍ଦୁଝର ଘଟଗାଁ ମା ତାରାତାରିଣୀ ମନ୍ଦିରଙ୍କୁ ପୁନର୍ବିକାଶ ପାଇଁ 226 କୋଟି ଟଙ୍କା ପ୍ରକଳ୍ପ ଅନୁମୋଦନ କରିଛି। 59 ଏକର ଜମିରେ ବିସ୍ତୃତ ଏହି କାର୍ଯ୍ୟ 24 ମାସ ମଧ୍ୟରେ ସମାପ୍ତ ହେବାର ଆଶା କରାଯାଇଛି। ଯୋଜନାରେ 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, ତୀର୍ଥଯାତ୍ରା ଏବଂ ବ୍ୟାଖ୍ୟା କେନ୍ଦ୍ର, ଏତଦ୍ବ୍ୟତୀତ ଖାଦ୍ୟ ପ୍ଲାଜା, ମାର୍କେଟ କମ୍ପ୍ଲେକ୍ସ, ୱାଚ୍ ଟାୱାର ଏବଂ ଭକ୍ତମାନଙ୍କ ପାଇଁ ଏକ କ୍ଲକ୍ ରୁମ୍ ମଧ୍ୟ ନିର୍ମାଣ ହେବ। ଏହି କ୍ୟାବିନେଟ୍ ବୈଠକରେ ଶିକ୍ଷା ପାଇଁ 12,000 କୋଟି ଏବଂ ଧାର୍ମିକ ପର୍ଯ୍ୟଟନ ପାଇଁ 226 କୋଟି ଟଙ୍କା ଦିଆଯାଏ। ସରକାରଙ୍କ ନଜର ଏବେ ଛାତ୍ରଛାତ୍ରୀଙ୍କ ଉପରେ। ଆପଣଙ୍କ ମତ କ'ଣ? ଏହି ପ୍ରକଳ୍ପଟି ସତରେ ଓଡ଼ିଶାକୁ ବଦଳାଇ ଦେବ କି? କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।